ହାଲେଲୁୟା, ହାଲେଲୁୟା। ଗତ ସପ୍ତାହରେ ଆମେ ଦେଖୁଥିଲୁ ଯେ ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟକୁ ସାଧନ କରିପାରେ। ଆଉ ନିହାତି ଆମେମାନେ ବର୍ତ୍ତମାନ ପ୍ରାର୍ଥନା କରିବାର ଆବଶ୍ୟକ ଅଟେ, ମୋ ପ୍ରିୟମାନେ। Praise the Lord. Hallelujah. ନିହାତି ଆମ୍ଭେମାନେ ପ୍ରାର୍ଥନା କରିବାର ଆବଶ୍ୟକ ଅଟେ। ବର୍ତ୍ତମାନ ଯେଉଁ ସମୟରେ ଆମେ ଗତି କରୁଛୁ, ଆଉ ସେଥି ସକାଶୁ ମଣ୍ଡଳୀ ବିଶ୍ୱାସୀମାନେ ଆଉ ନିହାତି ପ୍ରାର୍ଥନା କରିବାର ଆବଶ୍ୟକ ଅଟେ, ନିଜର ବ୍ୟକ୍ତିଗତ ଜୀବନ ପାଇଁ, ନିଜର ପରିବାର ପାଇଁ, ନିଜର ମଣ୍ଡଳୀ ପାଇଁ, ପାଳକମାନଙ୍କ ପାଇଁ, ପ୍ରଚାରକମାନଙ୍କ ପାଇଁ, ସେବା କାର୍ଯ୍ୟ ଗୁଡ଼ିକ ପାଇଁ, ଆଉ ଆମର ଅଞ୍ଚଳ ଗୁଡ଼ିକ ନିମନ୍ତେ, ଓଡ଼ିଶା ପାଇଁ, ଭାରତ ପାଇଁ, ଏ ସମସ୍ତ ବିଷୟ ପାଇଁ। ଆଉ ଧାର୍ମିକ ବ୍ୟକ୍ତିମାନେ ପ୍ରାର୍ଥନା ନିହାତି କରିବାର ଆବଶ୍ୟକ ଅଟେ। ଆଉ ଯେତେବେଳେ ଆମେ ପ୍ରାର୍ଥନା କରିବା, ସଦାପ୍ରଭୁ ପରମେଶ୍ୱର ହସ୍ତକ୍ଷେପ କରିବେ ଆସି। ସଦାପ୍ରଭୁ ପରମେଶ୍ୱର ଆଉ ଆମ ମଧ୍ୟରେ ଓହ୍ଲାଇ ଆସିବେ, ତାଙ୍କର କାର୍ଯ୍ୟକୁ ସେ କରିବାକୁ ଆରମ୍ଭ କରିବେ। Praise the Lord. Hallelujah. ପ୍ରାର୍ଥନା କରିବା ପୂର୍ବରୁ ଆମେ ନିହାତି ଆଉ ଜାଣିବା ଦରକାର, ଯେତେବେଳେ ଆମେ ପ୍ରାର୍ଥନା କରିବା ବୋଲି କହିଲେ ସଦାପ୍ରଭୁ ପରମେଶ୍ୱର ଆସି କାର୍ଯ୍ୟ କରିବେ। Praise the Lord. Hallelujah. ଆସୁ, ଆମେ ସିଧାସଳଖ ବାକ୍ୟ ଆଡ଼କୁ ଯିବା। ସମସ୍ତେ ଖୋଲିବା ଆମେ ମାର୍କ ଲିଖିତ ସୁସମାଚାର 9 ପର୍ବ। ମାର୍କ ଲିଖିତ ସୁସମାଚାର 9 ପର୍ବ, ତାର 23 ପଦ। ମାର୍କ 9 ପର୍ବ, 23 ପଦ। ଆଉ ସମସ୍ତେ ବାଇବଲ ନିରୀକ୍ଷଣ କରିବା, ପଢିବା ମାନେ ଏ ସ୍ଥାନ ଏ ପ୍ରକାର ଲେଖାଯାଏ, ସେଥିରେ ଯୀଶୁ ତାହାକୁ କହିଲେ, "କ'ଣ କହିଲ, ଯଦି କରିପାରନ୍ତି? ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସମ୍ଭବ।" ପୁନରା ପଢିବି ମୁଁ। ସେଥିରେ ଯୀଶୁ ତାହାକୁ କହିଲେ, "କ'ଣ କହିଲ, ଯଦି କରିପାରନ୍ତି? ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସମ୍ଭବ।" ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଅନେକ ସମୟରେ ଆଉ ଆମ ମନରେ ଆଉ ସନ୍ଦେହ ରୁହେ, ଆମ ମନରେ ଡାଉଟ୍ ରୁହେ ଯେ ସଦାପ୍ରଭୁ ପରମେଶ୍ୱର ଏ କାର୍ଯ୍ୟକୁ କରିପାରିବେ କି ନାହିଁ। Praise the Lord. Hallelujah. ଆମର ବ୍ୟକ୍ତିଗତ ଜୀବନରେ ଆମେ ଅନେକ ପ୍ରକାର ପରିସ୍ଥିତି ଗତି କରୁ। ଆମ ବ୍ୟକ୍ତିଗତ ଜୀବନରେ ଆମେ ଅନେକ ପ୍ରକାର ସମସ୍ୟା ଦେଇ ଗତି କରୁ। ଆମେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହଉ। ପ୍ରୋବ୍ଲେମ ଗୁଡ଼ିକ ଆସେ ଜୀବନରେ, ଅନେକ ଝଡ଼ ତୋଫାନ ଗୁଡ଼ିକ ଆସିଥାଏ। ଆଉ ବେଶୀ ପରିମାଣରେ ଆମର ଧ୍ୟାନ ଝଡ଼ ତୋଫାନ ଗୁଡ଼ିକ ଉପରେ ରହିବା ଦ୍ୱାରା, ବେଶୀ ପରିମାଣରେ ଆମର ଧ୍ୟାନ ସମସ୍ୟା ଗୁଡ଼ିକ ଉପରେ ରହିବା ଦ୍ୱାରା, ବେଶୀ ପରିମାଣରେ ଆମେ ଆମର ଧ୍ୟାନ ଆମର ଆଉ ଖରାପ ପରିସ୍ଥିତି ଗୁଡ଼ିକ ଉପରେ ରହିବା ଦ୍ୱାରା ମନରେ ଗୋଟେ ସନ୍ଦେହ ଆସେ ଯେ ମୁଁ ପ୍ରାର୍ଥନା କଲେ କ'ଣ ସଦାପ୍ରଭୁ ପରମେଶ୍ୱର ଶୁଣିବେ କି? ହାଲେଲୁୟା, ହାଲେଲୁୟା। ଏ ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଅଛନ୍ତି ଯେ ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସମ୍ଭବ ବୋଲି। Praise the Lord. ଜଣେ ଯଦି ବିଶ୍ୱାସ କରିବ, ତାର ପକ୍ଷରେ ସମସ୍ତ କାର୍ଯ୍ୟ ସମ୍ଭବ ଅଟେ। ହାଲେଲୁୟା। ତେଣୁ ମୋର ପ୍ରିୟମାନେ, ଯେତେବେଳେ ଆମେ ବିଭିନ୍ନ ପ୍ରକାର ପରିସ୍ଥିତିର ସମ୍ମୁଖୀନ ହଉଛୁ, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହଉଛୁ, ବିଭିନ୍ନ ପ୍ରକାର କଷ୍ଟ ଦେଇ ଆମେ ଯେତେବେଳେ ଯାଉଛୁ ଜୀବନରେ, ବିଭିନ୍ନ ପ୍ରକାର ପ୍ରେସରରେ ଯାଉଛୁ, ଚାପରେ ଯାଉଛୁ ବୋଲି କହିଲେ, ଆଉ ଆମର ଦୃଷ୍ଟି ଆମର ସମସ୍ୟା ଉପରେ ନ ରଖି ଆମର ଦୃଷ୍ଟି ସଦାପ୍ରଭୁଙ୍କ ଉପରେ ରଖିବାର ଆବଶ୍ୟକ ଅଟେ। ଯେତେବେଳେ ବେଶୀ ପରିମାଣରେ ଦୃଷ୍ଟି ଆମର ସମସ୍ୟା ଉପରେ ରଖୁଛୁ ବୋଲି କହିଲେ, ସମସ୍ୟା କୈନ୍ଦ୍ରିକ ଆମେ ହେଇଯାଉଛୁ। ସମସ୍ୟା ଆମକୁ ବଡ଼ ଲାଗୁଛି, ଆମ ଯାଉଥିବା ପରିସ୍ଥିତି ଆମକୁ ବଡ଼ ଲାଗୁଛି, ଆଉ ପ୍ରଭୁ ଆମ ସମ୍ମୁଖରେ ଛୋଟ ହେଇଯାଉଛନ୍ତି। ଯେହେତୁ ଆମେ ବେଶୀ ବେଶୀ ଦେଖୁଛୁ ଆମର ପରିସ୍ଥିତିକୁ, ବେଶୀ ଦେଖୁଛୁ ଆମର ସମସ୍ୟାକୁ, ବେଶୀ ଚିନ୍ତା କରୁଛୁ ଆମର ପରିସ୍ଥିତି, ଆମର ସମସ୍ୟା, ଆମର ଅସୁବିଧା ଗୁଡ଼ିକ ନିମନ୍ତେ, ଆଉ ପ୍ରଭୁଙ୍କ ଆଡ଼କୁ ଆମେ ହାର୍ଡଲି ଆମେ ଦେଖୁଛୁ, ଅର୍ଥାତ୍ ବହୁତ କମ ପରିମାଣରେ ଆମେ ଦେଖୁଅଛୁ। Praise the Lord. କିନ୍ତୁ ପ୍ରଭୁ କହନ୍ତି, ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସମ୍ଭବ ଅଟେ ବୋଲି। ଯଦି ଏଇ ଯୋଉ କଥା କହିଲେ, ଯଦି ଆମେ ପୃଷ୍ଠଭୂମିକୁ ଦେଖିବା ବୋଲି କହିଲେ, ଥରେ ଯୀଶୁ ଖ୍ରୀଷ୍ଟ ପର୍ବତ ଉପରେ ଯାଇଥିଲେ ପ୍ରାର୍ଥନା କରିବା ପାଇଁ, ପିତର, ଜାକୁବ, ଯୋହନକୁ ନେଇକିରି। ଆଉ ରାତି ସାରା ପ୍ରାର୍ଥନା କଲେ। ସକାଳ ସମୟରେ ସେମାନେ ଓହ୍ଲେଇକି ଆସୁଛନ୍ତି। ପର୍ବତରୁ ଓହ୍ଲେଇ ଆସିଲା ବେଳକୁ ଅନେକ ସଂଖ୍ୟକ ଲୋକମାନେ ଅଛନ୍ତି, ଶାସ୍ତ୍ରୀମାନେ ଅଛନ୍ତି, ଆଉ ସେମାନେ ବାକି ଶିଷ୍ୟମାନଙ୍କ ସହିତ ବାଦାନୁବାଦ କରୁଅଛନ୍ତି, କଥାବାର୍ତ୍ତା କରୁଅଛନ୍ତି, ଯୁକ୍ତିତର୍କ ଚାଲିଛି ସେମାନଙ୍କର ସେ ସ୍ଥାନରେ। ଆଉ ଯୀଶୁ ଦୂରରୁ ଦେଖିଲେ ଯେ ଏତେ ଲୋକମାନେ କାହିଁକି ଆଉ ଶିଷ୍ୟମାନଙ୍କ ସହିତ ବାଦାନୁବାଦ କରୁଅଛନ୍ତି, କଥାବାର୍ତ୍ତା କରୁଅଛନ୍ତି ବୋଲି। ଯେତେବେଳେ ପ୍ରଭୁ ଯୀଶୁ ପାଖକୁ ହୋଇ ଆସିଲେ, ଲୋକମାନେ ଦୌଡ଼ି ଯୀଶୁଙ୍କ ନିକଟକୁ ଗଲେ ଆଉ ତାଙ୍କୁ ପ୍ରଣାମ କରିବାକୁ ଲାଗିଲେ ବୋଲି ଲେଖାଯାଏ। Praise the Lord. ପ୍ରଣାମ କଲେ, ନମସ୍କାର କଲେ, ତାଙ୍କୁ ଗ୍ରିଟିଂସ ଦେଲେ, ୱିଶ କଲେ। ସେତେବେଳେ ଯୀଶୁ ପଚାରୁଛନ୍ତି ଯେ କଣ ହେଲା ବୋଲି। ତୁମମାନେ କାହିଁକି ସେମାନଙ୍କ ସହିତ ବାଦାନୁବାଦ କରୁଅଛ ବୋଲି। ସେତେ କହିଲା ବେଳକୁ ଲୋକ ଗହଳି ଭିତରୁ ଗୋଟେ ଲୋକ ଆଗକୁ ଆସିଲା ଯୀଶୁଙ୍କ ପାଖକୁ ଆଉ କହୁଅଛି ଯେ, ଆଉ ପ୍ରଭୁ, ମୋର ପୁଅକୁ ଗୋଟେ ଗୁଙ୍ଗା ଭୂତ ଲାଗିଅଛି ଆଉ ସେ ଭୂତ ମୋର ପୁଅକୁ ବହୁତ କଷ୍ଟ ଦେଉଅଛି। ମୁଁ ଆଜି ତୁମର ଶିଷ୍ୟମାନଙ୍କ ନିକଟକୁ ତାକୁ ନେଇକି ଆସିଥିଲି, କିନ୍ତୁ ସେମାନେ ତା ଭୂତକୁ ଛଡେଇ ପାରିଲେ ନାହିଁ, ସେମାନେ ତାକୁ ସୁସ୍ଥ କରିପାରିଲେ ନାହିଁ ବୋଲି। ତେବେ ଯୀଶୁ କହିଲେ, ହେ ଅବିଶ୍ୱାସୀ ବଂଶ, ମୁଁ କେତେ କାଳ ତୁମ ସହିତ ରହିବି? ଆଉ ସେ ପିଲାକୁ ମୋ ନିକଟକୁ ଆଣ ବୋଲି କହିଲେ। Praise the Lord. ଯେତେବେଳେ ପିଲାକୁ ଯୀଶୁଙ୍କ ସମ୍ମୁଖକୁ ଅଣାଗଲା, ସେ ଦୁଷ୍ଟ ଆତ୍ମା, ସେ ଗୁଙ୍ଗା ଭୂତ କଣ କଲା? ପିଲାକୁ ତଳେ ପକେଇ ଦେଇ ତାକୁ ଭାଙ୍ଗିବାକୁ ଆରମ୍ଭ କଲା, ମୋଡ଼ିବାକୁ ଆରମ୍ଭ କଲା ଆଉ ତା ପାଟିରୁ ନେଇକି ଫେଣ ବାହାରିବାକୁ ଆରମ୍ଭ ହେଲା। ଯୀଶୁ ପଚାରିଲେ, କେବେ କେବେଠାରୁ ଏମିତି ହେଉଛି? ସେ ପିଲାର ବାପା କହିଲା, ବାଲ୍ୟ କାଳରୁ ହେଉଛି ଆଉ ଥର ଥର ନିଆଁରେ ଆଉ ଥର ଥର ପାଣିରେ ମଧ୍ୟ ପକେଇଲା ତାକୁ ମାରିଦେବା ନିମନ୍ତେ ବୋଲି। Praise the Lord. ଆଉ ବହୁତ କଷ୍ଟ ପାଉଛି ମୋର ପୁଅ। ଆଉ ସେ ତାଙ୍କ ବାପା କହୁଛି ଯେ ଯଦି ତୁମେ କିଛି କରିପାର, ତେବେ କର ବୋଲି। 22 ପଦ ଲେଖାଯାଏ, ସେ ତାହାକୁ ମାରି ପକାଇବା ପାଇଁ ଥରକୁ ଥର ନିଆଁ ଓ ପାଣିରେ ପକାଉଛି, କିନ୍ତୁ ଆପଣ ଯଦି କିଛି କରିପାରନ୍ତି, ତାହା ହେଲେ ଆମ୍ଭମାନଙ୍କ ପ୍ରତି ଦୟା କରି ଆମ୍ଭମାନଙ୍କର ଉପକାର କରନ୍ତୁ। Praise the Lord. Hallelujah. ପ୍ରଭୁ, ତୁମର ଶିଷ୍ୟମାନେ ତ କିଛି କରିପାରିଲେ ନାହିଁ, ଆଉ ତୁମେ ଯଦି କିଛି କରିପାରିବ ବୋଲି କହିଲେ, ଦୟାକରି ମୋହର ଉପକାର କର ବୋଲି ସେ ବ୍ୟକ୍ତି ଯୀଶୁଙ୍କୁ କହୁଅଛି। ତା ଉତ୍ତରରେ ଯୀଶୁ କଣ କହୁଛନ୍ତି ତାକୁ ନା, ସେଥିରେ ଯୀଶୁ ତାହାକୁ କହିଲେ, କଣ କହିଲ ବୋଲି। ସେଠି ଏକ ପ୍ରଶ୍ନ ଚିହ୍ନ ଗୋଟେ ଦିଆଯାଏ, କୋଶ୍ଚିନ୍ ମାର୍କ ଗୋଟେ ଦିଆଯାଇଛି ଯେ କଣ କହିଲ ତୁମେ? ଯଦି କରିପାରନ୍ତି। Praise the Lord. ଯଦି କରିପାରନ୍ତି। ତାପରେ ଲେଖା ଅଛି, ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସମ୍ଭବ ବୋଲି। Praise the Lord. ସେଠି ଯୀଶୁ ପ୍ରଶ୍ନ ପଚାରିବାର ଆଉ ଯଦି କରିପାରନ୍ତି ବୋଲି ସେ ଯୋଉ ଲୋକ ପଚାରିଲା, ତାର ଉତ୍ତର ସ୍ୱରୂପ ଯୀଶୁ କହୁଛନ୍ତି ଯେ ମୁଁ କରିପାରିବି କି ନାହିଁ ବା ଯୀଶୁ ଖ୍ରୀଷ୍ଟ କରିପାରିବେ କି ନାହିଁ ବା ସଦାପ୍ରଭୁ ପରମେଶ୍ୱର କିଛି କରିପାରିବେ କି ନାହିଁ, ତାହା ବଡ଼ ପ୍ରଶ୍ନ ନୁହେଁ, କିନ୍ତୁ ତୁମେ ବିଶ୍ୱାସ କରିପାରିବ କି, ତାହା ହଉଛି ସବୁଠାରୁ ବଡ଼ ପ୍ରଶ୍ନ। ହାଲେଲୁୟା, ହାଲେଲୁୟା। ପ୍ରଶ୍ନ ଏଇଟା ନୁହେଁ ଯେ ପ୍ରଭୁ କାର୍ଯ୍ୟ କରିପାରିବେ କି ନାହିଁ। ପ୍ରଶ୍ନ ହଉଛି ଆମେ ବିଶ୍ୱାସ କରିପାରିବା କି ନାହିଁ। ଯଦି ଆମେ ବିଶ୍ୱାସ କରିବା ବୋଲି କହିଲେ, ପ୍ରଭୁ ଅସାଧ୍ୟକୁ ସାଧନ କରିବାର ସାମର୍ଥ୍ୟକୁ ରଖନ୍ତି। Praise the Lord. Hallelujah. ମୋର ପ୍ରିୟମାନେ, ଆମେ ଯୋଉ ପରିସ୍ଥିତି ଗତି କରୁଛୁ, ଆମେ ଯୋଉ ପ୍ରୋବ୍ଲେମ ଦେଇ ଗତି କରୁଛୁ, ଆମେ ଯୋଉ ସମସ୍ୟା ଦେଇ ଗତି କରୁଛୁ, ଅନେକ ସମୟରେ ଆମକୁ ଲାଗିବ ଯେ ଏ ପରିସ୍ଥିତିରୁ ପ୍ରଭୁ ମତେ ମୁକୁଳେଇ ପାରିବେ କି ନାହିଁ ବୋଲିକରି। କିନ୍ତୁ ସେ କରିପାରିବେ ନା ତାହା ପ୍ରଶ୍ନ ନୁହେଁ, କିନ୍ତୁ ଆମେ ବିଶ୍ୱାସ କରିପାରୁଛୁ କି ନାହିଁ, ତାହା ହଉଛି ପ୍ରଶ୍ନ। ଯଦି ଆମେ ବିଶ୍ୱାସ କରିପାରିବା, ତେବେ ସଦାପ୍ରଭୁ ପରମେଶ୍ୱର ଅସାଧ୍ୟକୁ ମଧ୍ୟ ସାଧନ କରିପାରିବେ। ହାଲେଲୁୟା, ହାଲେଲୁୟା। ମୋର ପ୍ରିୟମାନେ, ଆମେ ଜାଣି ରଖିବା ଦରକାର ଯେ ଆମେ ଯୋଉ ସଦାପ୍ରଭୁଙ୍କୁ ଉପାସନା କରୁଛୁ, ଆରାଧନା କରୁଛୁ, କେତେଟା ବିଷୟ ତାଙ୍କୁ ଅନ୍ୟ ସମସ୍ତଙ୍କ ଠାରୁ ଅଲଗା କରେ। Praise the Lord. ତାଙ୍କର କେତେଟା ଗୁଣ, ତାଙ୍କର ଚରିତ୍ର ଗୁଡ଼ିକ, କେତେଟା ବିଷୟ, ଯୋଉ ବିଷୟ କି ତାଙ୍କୁ ସମସ୍ତଙ୍କ ଠାରୁ ଅଲଗା କରେ। Praise the Lord. ସଦାପ୍ରଭୁ ପରମେଶ୍ୱର ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। ଅର୍ଥାତ୍ ସଦାପ୍ରଭୁଙ୍କ ପାଖରେ ଯେତିକି ଶକ୍ତି ଅଛି, ସେ ଶକ୍ତି ଦ୍ୱାରା ପ୍ରତ୍ୟେକ କାର୍ଯ୍ୟକୁ ସେ କରିପାରିବେ। ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। ହାଲେଲୁୟା। ସେ ସର୍ବଶକ୍ତିମାନ, ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ, ସେ ସର୍ବଜ୍ଞ ପରମେଶ୍ୱର ଅଟନ୍ତି। ସର୍ବଜ୍ଞ ପରମେଶ୍ୱର ଅର୍ଥ ହଉଛି ସେ ସବୁ ବିଷୟ ଜାଣନ୍ତି। ହାଲେଲୁୟା। ଏମିତି କୌଣସି ବିଷୟ ନାହିଁ ଯୋଉଟା କି ସେ ଜାଣି ନାହାନ୍ତି। ଆପଣ ଯେକୌଣସି ବିଷୟ ବି କହିବେ, ଅମୁକ ବିଷୟ ପ୍ରଭୁ ଜାଣିଛନ୍ତି କି ବୋଲି କହିଲେ, ପ୍ରଭୁ ଜାଣିଛନ୍ତି ସେ ବିଷୟରେ। Praise the Lord. ସର୍ବଜ୍ଞ ପରମେଶ୍ୱର ଅଟନ୍ତି ସେ, ସର୍ବଜ୍ଞାନୀ ପରମେଶ୍ୱର ଅଟନ୍ତି ସେ। ତାପରେ ସର୍ବବ୍ୟାପୀ ପରମେଶ୍ୱର ଅଟନ୍ତି ସେ। Praise the Lord. Hallelujah. ସର୍ବଶକ୍ତିମାନ, ସର୍ବଜ୍ଞାନୀ ଆଉ ସର୍ବବ୍ୟାପୀ ପରମେଶ୍ୱର ସେ ଅଟନ୍ତି। ହାଲେଲୁୟା। ସର୍ବବ୍ୟାପୀର ଅର୍ଥ ହେଲା ସେ ଗୋଟିଏ ସମୟରେ ସବୁ ସ୍ଥାନରେ ରହିପାରନ୍ତି। ମନୁଷ୍ୟ ସର୍ବବ୍ୟାପୀ ନୁହେଁ, ଶୈତାନ ମଧ୍ୟ ସର୍ବବ୍ୟାପୀ ନୁହେଁ, କିନ୍ତୁ ସଦାପ୍ରଭୁ ପରମେଶ୍ୱର ସର୍ବବ୍ୟାପୀ ଅଟନ୍ତି। ଅମ୍ନିସିଏଣ୍ଟ ଅଟନ୍ତି ସେ। ଅମ୍ନି ପ୍ରେଜେଣ୍ଟ ଅଟନ୍ତି ସେ। ଗୋଟିଏ ସମୟରେ ସେ ସବୁ ଜାଗାରେ ରହିପାରିବେ। ଏଇଠି ରହିପାରିବେ ଆଉ ଆମେରିକାରେ ମଧ୍ୟ ସେ ଗୋଟେ ଏଇ ସମୟରେ ରହିପାରିବେ। ହାଲେଲୁୟା, ହାଲେଲୁୟା। ସେ ସର୍ବଶକ୍ତିମାନ ଅଟନ୍ତି, ସେ ସର୍ବଜ୍ଞ ଅଟନ୍ତି, ସେ ସର୍ବବ୍ୟାପୀ ଅଟନ୍ତି। Praise the Lord. ଏଇ କେତେଟା ଗୁଣ ଗୁଡ଼ିକ ସଦାପ୍ରଭୁ ପରମେଶ୍ୱରଙ୍କ ଠାରୁ ଅଲଗା ଲୋକମାନେ ସେ ସମ୍ପୂର୍ଣ୍ଣ ଅଲଗା କରେ। ଅଲଗା କାହା ପାଖରେ ଏସବୁ ଗୁଣ ଗୁଡ଼ିକ ନାହିଁ, କେବଳ ସଦାପ୍ରଭୁ ପରମେଶ୍ୱରଙ୍କ ଠାରେ ଅଛି। ଆମ ସମ୍ମୁଖରେ ଯେକୌଣସି ମଧ୍ୟ ପରିସ୍ଥିତି ଅଛି, ଯେକୌଣସି ସମସ୍ୟା ଅଛି, ଯେକୌଣସି କଷ୍ଟ ଅଛି, ଆମର ଯାହା କିଛି ମଧ୍ୟ ପ୍ରାର୍ଥନା ଅଛି, ପ୍ରେଜ ଲର୍ଡ, ଆମ ବ୍ୟକ୍ତିଗତ ସମସ୍ୟା ହଉ କିମ୍ବା ଆମର ରାଜ୍ୟର ସମସ୍ୟା ହଉ, ଆମର ଦେଶର ସମସ୍ୟା ହଉ, ସେ ସମସ୍ୟାକୁ ସମାଧାନ କରିବାର ସାମର୍ଥ୍ୟ ସଦାପ୍ରଭୁ ପରମେଶ୍ୱରଙ୍କର ପାଖରେ ରହିଅଛି ଆଉ ସେ ସମାଧାନ କରିପାରିବେ। ପ୍ରେଜ ଲର୍ଡ, ହାଲେଲୁୟା। କଥା ହେଲା, ପ୍ରଶ୍ନ ହେଲା ଯେ ସେ ସମାଧାନ କରିବେ, ସେ ସଲ୍ୟୁସନ ଦେବେ ବୋଲି ଆମେ ବିଶ୍ୱାସ କରିପାରୁଛୁ କି? ସେ ଉତ୍ତର ଦେବେ ବୋଲି ଆମେ ବିଶ୍ୱାସ କରିପାରୁଛୁ କି? ଏହା ହେଲା ସବୁଠୁ ବଡ଼ ପ୍ରଶ୍ନ। ଯଦି ଆମେ ବିଶ୍ୱାସ କଲୁ ବୋଲି କହିଲେ, ନିଶ୍ଚିତ ଭାବରେ ସଦାପ୍ରଭୁ ପରମେଶ୍ୱର ଅସମ୍ଭବକୁ ସମ୍ଭବ କରିବାର ପରମେଶ୍ୱର ଅଟନ୍ତି। ହାଲେଲୁୟା। ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସମ୍ଭବ। ବାକ୍ୟ ଏ ବିଷୟକୁ ଉପସ୍ଥାପନା କରୁଅଛି। ହାଲେଲୁୟା। ସଦାପ୍ରଭୁଙ୍କର ସମସ୍ତ ବିଷୟ ସାଧ୍ୟ ଅଟେ ଆଉ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନଙ୍କ ନିମନ୍ତେ ମଧ୍ୟ ସମସ୍ତ ବିଷୟ ସାଧ୍ୟ ଅଟେ। କାହିଁକି ନା ଯେତେବେଳେ ଗୋଟେ ବ୍ୟକ୍ତି ସଦାପ୍ରଭୁ ପରମେଶ୍ୱରଙ୍କୁ ବିଶ୍ୱାସ କରେ, ପ୍ରଭୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରେ ବୋଲି କହିଲେ, ସିଏ କେବଳ ତାଙ୍କର ନାମକୁ ବିଶ୍ୱାସ କରୁନାହିଁ, କିନ୍ତୁ ତାଙ୍କର ଶକ୍ତି ଉପରେ ବିଶ୍ୱାସ କରୁଛି ସିଏ। ପ୍ରେଜ ଦ ଲର୍ଡ, ହାଲେଲୁୟା। ଆଜିକା ଡେ ବୋଲେ ମନୁଷ୍ୟ ଜାତିମାନଙ୍କ ବିଷୟରେ ଦେଖିବା ବୋଲି କହିଲେ, ମନୁଷ୍ୟମାନେ ସବୁବେଳେ ଗୋଟେ ଏମିତି ବିଷୟ ଖୋଜୁଛନ୍ତି, ଯାହା ପାଖରେ ସବୁ ବିଷୟର, ସବୁ ସମସ୍ୟାର ସମାଧାନ ଥିବ ବୋଲି। ପ୍ରେଜ ଦ ଲର୍ଡ। ସବୁ ସମସ୍ୟାର ସମାଧାନ ତା ପାଖରେ ଥିବ, ସେତିକି କେପାସିଟି ଥିବ ତା ପାଖରେ, ସେ ସମସ୍ୟାର ସମାଧାନ କରିପାରୁଥିବ ବୋଲି। ପ୍ରେଜ ଦ ଲର୍ଡ। ପୃଥିବୀରେ କୌଣସି ମନୁଷ୍ୟ ନାହାନ୍ତି, ଯାହା ପାଖରେ ପ୍ରତ୍ୟେକ ସମସ୍ୟାର ସଲ୍ୟୁସନ ରହିଅଛି। ପ୍ରେଜ ଦ ଲର୍ଡ। ଯେକୌଣସି ସମସ୍ୟା କହିବେ, ପ୍ରତ୍ୟେକ ସମସ୍ୟାର ସମାଧାନ ପୃଥିବୀରେ ଏମିତି କେହି ନାହିଁ ଯାହା ପାଖରେ ରହିଅଛି। କେବଳ ଆଉ କେବଳ ସଦାପ୍ରଭୁ ପରମେଶ୍ୱରଙ୍କ ନିକଟରେ ରହିଅଛି। ହାଲେଲୁୟା, ହାଲେଲୁୟା। ଆଉ ଗୋଟେ ମନୁଷ୍ୟ ଭାବରେ ଆମକୁ ସଦାପ୍ରଭୁଙ୍କୁ ବିଶ୍ୱାସ କରିବାଟା ହିଁ ସାର ବାଧ୍ୟ ବିଶ୍ୱାସ କରିବାଟା। ଯଦି ପ୍ରଭୁଙ୍କୁ ଆମେ ବିଶ୍ୱାସ କରିପାରୁନୁ ବୋଲି କହିଲେ, ଆମ ଜୀବନରେ ଅସମ୍ଭବ ସମ୍ଭବ ହେଇପାରିବ ନାହିଁ। ଯଦି ବିଶ୍ୱାସ କରିପାରୁନାହୁଁ ବୋଲି କହିଲେ, ଆମ ଜୀବନର ପ୍ରୋବ୍ଲେମର ସଲ୍ୟୁସନ ଆମେ ନିଜେ ପ୍ରାପ୍ତ କରିପାରିବା ନାହିଁ। ହାଲେଲୁୟା। ଆମ ଜୀବନର ସମସ୍ୟାକୁ, ଆମ ଜୀବନର ପରିସ୍ଥିତିକୁ ଯଦି ଆମେ ମୁକ୍ତ ହେବାକୁ ଚାହୁଁଛୁ ବୋଲି କହିଲେ, ଆମେ ନିଜେ କରିପାରିବା ନାହିଁ। ଗୋଟେ ଐଶ୍ୱରିକ ଶକ୍ତିର ହସ୍ତକ୍ଷେପ ନିହାତି ଆବଶ୍ୟକ ଅଟେ। Praise the Lord. ଗୋଟେ ଆଲୌକିକ ଶକ୍ତିର ହସ୍ତକ୍ଷେପ, ଇଣ୍ଟରଫେରେନ୍ସ ନେଇକି ନିହାତି ଆବଶ୍ୟକ ଅଟେ, ଯଦି ଆମେ ଆମର ସମସ୍ୟାର ସଲ୍ୟୁସନ ଆମେ କାଢିବାକୁ ଚାହୁଁଛୁ। Praise the Lord. Hallelujah. ଯେକୌଣସି ସମସ୍ୟା ମଧ୍ୟ କହିପାରନ୍ତି ଆପଣ, ଆପଣଙ୍କ ଶାରୀରିକ ସମସ୍ୟା ହଉ, ଆପଣଙ୍କ ଆର୍ଥିକ ସମସ୍ୟା ହଉ, ସାମାଜିକ ସମସ୍ୟା ହଉ, କିମ୍ବା ଯେକୌଣସି ସମସ୍ୟା କିମ୍ବା ପରିସ୍ଥିତି ଅଛି, ସେ ପରିସ୍ଥିତି ସମସ୍ୟାର ମୁକ୍ତି ପାଇବାର ଅଛି ବୋଲି କହିଲେ, କୌଣସି ମନୁଷ୍ୟ ପାଖରେ ସାମର୍ଥ୍ୟ ନାହିଁ, କିନ୍ତୁ ଗୋଟିଏ ଆଲୌକିକ ଶକ୍ତି, ଗୋଟିଏ ଆଶ୍ଚର୍ଯ୍ୟ ଶକ୍ତି ଦରକାର ଅଟେ। ସେ ଆଶ୍ଚର୍ଯ୍ୟ ଶକ୍ତି, ସେ ଆଲୌକିକ ଶକ୍ତି କେବଳ ଆଉ କେବଳ ସଦାପ୍ରଭୁଙ୍କ ପାଖରେ ରହିଅଛି। ବର୍ତ୍ତମାନର ପୃଥିବୀ ନିମନ୍ତେ ସଦାପ୍ରଭୁ ହେଉଛନ୍ତି ସବୁଠୁ ବଡ଼ ଆବଶ୍ୟକତା, ଯିଏକି ପୃଥିବୀର ସବୁଠାରୁ ବଡ଼ ବଡ଼ ସମସ୍ୟା ମାନଙ୍କୁ ସମାଧାନ ସେ କରିପାରିବେ ଆଉ ଅନ୍ୟ କେହି କରିପାରିବେ ନାହିଁ। ଆଉ ଏ ବିଷୟକୁ ମନୁଷ୍ୟକୁ ନିହାତି ବିଶ୍ୱାସ କରିବାର ଆବଶ୍ୟକ ଅଟେ। ଯଦି ମନୁଷ୍ୟ ବିଶ୍ୱାସ କରିପାରିଲା ବୋଲି କହିଲେ, ସଦାପ୍ରଭୁଙ୍କର ସଲ୍ୟୁସନକୁ, ସଦାପ୍ରଭୁଙ୍କର ସମାଧାନକୁ ସେ ନିଜ ଜୀବନରେ ସେ ଉପଭୋଗ କରିପାରିବ। Praise the Lord. ଯଦି ବିଶ୍ୱାସ କରିପାରିଲା ନାହିଁ ବୋଲି କହିଲେ, ସିଏ ସଦାପ୍ରଭୁଙ୍କର ସଲ୍ୟୁସନକୁ, ତାଙ୍କର ସମାଧାନକୁ, ତାଙ୍କର ମୁକ୍ତିକୁ ତା ଜୀବନରେ ସିଏ ଉପଲବ୍ଧ କରିପାରିବ ନାହିଁ। ବିଶ୍ୱାସ କରିବା ଛଡ଼ା ବର୍ତ୍ତମାନ ଏ ମନୁଷ୍ୟ ଉପରେ ଆଉ କୌଣସି ଚାରା ନାହିଁ, କୌଣସି ବାଟ ନାହିଁ। Praise the Lord. ତେଣୁ ଏବେରୁ ଏକା ନେଇକି ଆମେ ମନୁଷ୍ୟ ଭାବରେ ସୁଧୁରି ଯିବାର ନିହାତି ଆବଶ୍ୟକ ଅଟେ। ସୁଧୁରି ଯିବାର, ନିଜକୁ ସୁଧରେଇବାର ନିହାତି ଆବଶ୍ୟକ। କୋଉଠୁ ନା ସଦାପ୍ରଭୁଙ୍କ ଠାରୁ ମୁଖ ଫେରେଇକିରି ଜଗତ ଆଡ଼କୁ ଯିବା ଠାରୁ ସୁଧୁରି ଯିବାର ନିହାତି ଆବଶ୍ୟକ ଅଟେ। ଯଦି ବିଳମ୍ବ କରିବା ବୋଲି କହିଲେ ବେଶୀ ବିଳମ୍ବ ହୋଇଗଲେ ଅସୁବିଧା ଅଛି, ଆଉ ସଲ୍ୟୁସନ ପାଇପାରିବା ନାହିଁ। ଆଉ ଯେ ସମସ୍ୟାର ସମାଧାନ ପାଇପାରୁନୁ, ଆମେ ପ୍ରଶ୍ନ ଉତ୍ତର ପାଇପାରୁନୁ ବୋଲି କହିଲେ ଆମର ବିନଷ୍ଟ ସୁନିଶ୍ଚିତ ଅଟେ। ପ୍ରିୟମାନେ, ପ୍ରେଜ ଦ ଲର୍ଡ, ହାଲେଲୁୟା, ହାଲେଲୁୟା। ଆଉ ସଦାପ୍ରଭୁ ପରମେଶ୍ୱର ସେ ଜଣେ ହିଁ ଅଟନ୍ତି, ଯିଏକି ସର୍ବଶକ୍ତିମାନ, ଯିଏକି ସର୍ବଜ୍ଞ ଆଉ ଯିଏକି ସର୍ବବ୍ୟାପୀ ଅଟନ୍ତି। ସିଏ ହିଁ ଆମମାନଙ୍କର ଜୀବନର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଅଟନ୍ତି। ସେ ହିଁ ଆମ ଜୀବନର ପ୍ରତ୍ୟେକ ସମସ୍ୟାର ସମାଧାନ ଅଟନ୍ତି। ସେ ହିଁ ଆମ ଜୀବନର ପ୍ରତ୍ୟେକ ସମସ୍ୟାର ସମାଧାନ ଅଟନ୍ତି। ପ୍ରେଜ ଦ ଲର୍ଡ, ହାଲେଲୁୟା, ହାଲେଲୁୟା। ମୋର ପ୍ରିୟମାନେ, ଆଉ ପ୍ରଭୁଙ୍କୁ ହଁ ବୋଲି କହିବା ଛଡ଼ା, ତାଙ୍କୁ ବିଶ୍ୱାସ କରିବା ଛଡ଼ା ମନୁଷ୍ୟମାନଙ୍କର ଆଉ କୌଣସି ସେକେଣ୍ଡ we ଆଉ କିଛି ନାହିଁ। ସେକେଣ୍ଡ we କିଛି ନାହିଁ। ଯଦି ଦ୍ୱିତୀୟ ପଥ ଆଉ ନାହିଁ ସଦାପ୍ରଭୁଙ୍କୁ ବିଶ୍ୱାସ କରିବା ଛଡ଼ା ବୋଲି କହିଲେ, ବେଟର ଆମେ ଏବେ ଏକା ନେଇକି ମନ ପରିବର୍ତ୍ତନ କରି ତାଙ୍କୁ ବିଶ୍ୱାସ କରିଦେବାର ଆବଶ୍ୟକ ଅଟେ ଯେ ପ୍ରଭୁ, ଯେମିତି ତୁମକୁ ବିଶ୍ୱାସ କରି ମୁଁ ପରିତ୍ରାଣ ପ୍ରାପ୍ତ ହେଇଛି, ଠିକ ସେମିତି ଏକା ମୋ ଜୀବନର ପ୍ରତ୍ୟେକ ପ୍ରଶ୍ନ ପାଇଁ, ମୋ ଜୀବନର ପ୍ରତ୍ୟେକ ସମସ୍ୟା ପାଇଁ ଆଉ ମୋ ଜୀବନର ପ୍ରତ୍ୟେକ ପରିସ୍ଥିତି ଗୁଡ଼ିକ ନିମନ୍ତେ ମୁଁ ତୁମଠାରେ ବିଶ୍ୱାସ କରୁଛି। ତୁମେ ହିଁ ମୋତେ ଉଦ୍ଧାର କରିବାର ସାମର୍ଥ୍ୟ ପରମେଶ୍ୱର ଅଟ। Praise the Lord. Hallelujah. ତୁମେ ସର୍ବଶକ୍ତିମାନ ପରମେଶ୍ୱର, ତୁମେ ସମସ୍ତ ସାଧ୍ୟ କରିପାରିବ, ଏଥିରେ ସନ୍ଦେହ ନାହିଁ ପ୍ରଭୁ। କିନ୍ତୁ ସନ୍ଦେହ ବୋଲି କହିଲେ ମୋର ବିଶ୍ୱାସ ଉପରେ ଏକ ଆମର ସନ୍ଦେହ ଅଛି। ଯଦି ବିଶ୍ୱାସ କରିପାରିଲି ବୋଲି କହିଲେ ପ୍ରଭୁଙ୍କର ସମାଧାନକୁ ଦେଖିବି। ବିଶ୍ୱାସ କରିପାରୁଛି ବୋଲି କହିଲେ ସମସ୍ୟାର ଉଦ୍ଧାରକୁ ଦେଖିବି। ବିଶ୍ୱାସ କରିପାରୁଛି ବୋଲି କହିଲେ ମୋର ଜୀବନର ପ୍ରଶ୍ନର ଉତ୍ତରକୁ ମୁଁ ଦେଖିପାରିବି। ଯଦି ବିଶ୍ୱାସ କରିପାରୁନାହିଁ ବୋଲି କହିଲେ ଆଉ ମୁଁ ସମାଧାନ, ଉତ୍ତର ଆଉ ମୁକ୍ତିକୁ ମୁଁ ଦେଖିପାରିବି ନାହିଁ ମୋ ଜୀବନରେ। Praise the Lord. Hallelujah. ତେଣୁ ମୋର ପ୍ରିୟମାନେ, ସଦାପ୍ରଭୁ ପରମେଶ୍ୱରଙ୍କୁ ବିଶ୍ୱାସ କରିବା ଛଡ଼ା ଆମ ପାଖରେ ଆଉ ଦ୍ୱିତୀୟ ପଥ ଆଉ କିଛି ନାହିଁ। There is no second way. କେବଳ ଗୋଟିଏ ହିଁ ପଥ ଯୀଶୁଖ୍ରୀଷ୍ଟ ଅଟନ୍ତି, ଯେଉଁ ପଥରେ ମନୁଷ୍ୟର ପାପର ସମସ୍ୟା ଠାରୁ ଆରମ୍ଭ କରି ପ୍ରତ୍ୟେକ ସମସ୍ୟାର ପ୍ରତିକାର ହେଇପାରିବ। ଆଉ ଅନ୍ୟ କୌଣସି ପଥ ନାହିଁ। Praise the Lord. ଅନ୍ୟ କୌଣସି ପଥ ନାହିଁ। ମନୁଷ୍ୟ ନିଜେ ନିଜ ଭିତରେ ତାର ସମସ୍ୟା ଖୋଜି ଖୋଜି ସେମିତି ଘୁରି ବୁଲି ବୁଲି ସେ ବିନଷ୍ଟ ହେଇଯିବ ସିନା, ସେ ଉଦ୍ଧାରକୁ ପ୍ରାପ୍ତ ହେଇପାରିବ ନାହିଁ, ସେ ତାର ସମସ୍ୟାର ଉତ୍ତରକୁ ପ୍ରାପ୍ତ ହେଇପାରିବ ନାହିଁ, ଏକ୍ସେପ୍ଟ ଜିସସ୍ ଖ୍ରାଇଷ୍ଟ, ଯୀଶୁ ଖ୍ରୀଷ୍ଟଙ୍କୁ ଛାଡ଼ିଦେଲେ। ତେଣୁ ମୋର ପ୍ରିୟମାନେ, ମନୁଷ୍ୟ ଭାବରେ ଆଉ ଆମେ ତାଙ୍କୁ ବିଶ୍ୱାସ କରିବାର ଆବଶ୍ୟକ ଅଟେ। ମନୁଷ୍ୟ ଭାବରେ କେବଳ ତାଙ୍କୁ ହିଁ ଖୋଜିବାର ଆବଶ୍ୟକ ଅଟେ। ମନୁଷ୍ୟ ଭାବରେ ଆଉ ଗର୍ବ ନ କରି ନମ୍ରତାର ସହିତ ପ୍ରଭୁଙ୍କର ନିକଟବର୍ତ୍ତୀ ହେବାର ଆବଶ୍ୟକ ଅଟେ। Praise the Lord. Hallelujah. ସଦାପ୍ରଭୁ ପରମେଶ୍ୱର ଯେତେବେଳେ ମନୁଷ୍ୟକୁ ନିର୍ମାଣ କଲେ, ସେ ମନୁଷ୍ୟକୁ ତାହାଙ୍କର ଉପସ୍ଥିତିରେ ନେଇକି ରଖିଲେ। ଅଲଗା କୋଉଠି ନେଇ ରଖିନାହାନ୍ତି, ତାଙ୍କର ଉପସ୍ଥିତି ରଖିଲେ ମନୁଷ୍ୟକୁ। କିନ୍ତୁ ମନୁଷ୍ୟ ନିଜର ଇଚ୍ଛାରେ ପାପ କରିବା ଦ୍ୱାରା, ସଦାପ୍ରଭୁଙ୍କର ବାକ୍ୟକୁ ଅମାନ୍ୟ କରିବା ଦ୍ୱାରା ସେ ନିଜେ ତାଙ୍କର ଉପସ୍ଥିତିରୁ ଦୂରକୁ ଯିବାକୁ ପଡ଼ିଲା। Praise the Lord. Hallelujah. ସେ ଦୂରକୁ ଚାଲିଗଲା ଆଉ ତାର ପ୍ରତ୍ୟେକ ସମସ୍ୟାର ସମାଧାନକୁ ପ୍ରଭୁଙ୍କ ଉପସ୍ଥିତି ନ ଖୋଜି ସେ ବାହାରେ ଖୋଜୁଅଛି ବର୍ତ୍ତମାନ। Praise the Lord. କିନ୍ତୁ ବାହାରେ ସମସ୍ୟାର ସମାଧାନ ନାହିଁ, ବାହାରେ ପ୍ରଶ୍ନର ଉତ୍ତର ନାହିଁ, ବାହାରେ ପରିସ୍ଥିତିର ମୁକୁଳିବାର ପଥ ନାହିଁ। ପ୍ରଭୁଙ୍କର ଉପସ୍ଥିତିକୁ ଫେରି ଆସିବାକୁ ପଡ଼ିବ। Praise the Lord. Hallelujah. ସେଇଟା ହେଉଛି ଆମମାନଙ୍କର ଅରିଜିନାଲ ସ୍ଥାନ ମନୁଷ୍ୟମାନଙ୍କର। ସେଇ ସ୍ଥାନରେ ଆମର ପ୍ରତ୍ୟେକ ବିଷୟର ସମାଧାନ ହେଇପାରିବ। Praise the Lord. Hallelujah. ଯଦି ଆଦି ପୁସ୍ତକ ଫେରିଯିବା ବୋଲି କହିଲେ, ସଦାପ୍ରଭୁ ପରମେଶ୍ୱର ଆଉ ମନୁଷ୍ୟକୁ ସବୁ କିଛି ବିଷୟ ଦେଇଥିଲେ। ତାକୁ ପ୍ରାର୍ଥନା କରିବାକୁ ଆବଶ୍ୟକ ପଡୁନଥିଲା, ତାକୁ କୌଣସି ବିଷୟର ଆବଶ୍ୟକତା ନଥିଲା। ଏଦନ ଉଦ୍ୟାନରେ ବା ସଦାପ୍ରଭୁଙ୍କର ଉପସ୍ଥିତିରେ ସେ ସମ୍ପୂର୍ଣ୍ଣ ତାକୁ ଲାଭ କରିକି ରହିଥିଲା। କିନ୍ତୁ ଯେତେବେଳେ ସିଏ ପ୍ରଭୁଙ୍କର ଉପସ୍ଥିତିରୁ ବାହାରକୁ ବାହାରିଲା, ସେତେବେଳେ ତାକୁ ମାଗିବାକୁ ଆବଶ୍ୟକ ପଡ଼ିଲା, ତାକୁ ପ୍ରାର୍ଥନା କରିବାକୁ ଆବଶ୍ୟକ ପଡ଼ିଲା, ତାକୁ ନିବେଦନ କରିବାକୁ ଆବଶ୍ୟକ ପଡ଼ିଲା, ତାକୁ କଷ୍ଟ କରିବାକୁ ଆବଶ୍ୟକ ପଡ଼ିଲା। Praise the Lord. Hallelujah. ଯଦି ଆମେ ଆମ ଲାଇଫ ସଲ୍ୟୁସନର, ଆମର ଜୀବନର ସମସ୍ୟାର ସମାଧାନ ଚାହୁଁଛୁ ବୋଲି କହିଲେ, ପ୍ରଭୁଙ୍କର ଉପସ୍ଥିତି ଏକା ସେ ସ୍ଥାନ, ଯେଉଁ ସ୍ଥାନକୁ ଫେରିଯିବାର ଅଛି ଆଉ କହିବାର ଅଛି, ପ୍ରଭୁ, ମୁଁ ଫେରି ଆସିଲି, ମୁଁ ତୁମଠାରେ ବିଶ୍ୱାସ କରୁଛି, ତୁମଠାରେ ସମସ୍ତ ବିଷୟର ସମାଧାନ ରହିଅଛି। Praise the Lord. ତାଙ୍କର ଉପସ୍ଥିତିର ବାଉଣ୍ଡ୍ରିରେ ପ୍ରବେଶ କରିବା ବୋଲି କହିଲେ ଆଦମ ଆଉ ହବା ବା ପ୍ରଥମ ଜାତ ମନୁଷ୍ୟ ଯେ ପ୍ରକାର ସେମାନେ ରହିଥିଲେ, ଆମେ ତ ସେଇ ପ୍ରକାର ଜୀବନକୁ ବିତେଇବାକୁ ଆରମ୍ଭ କରିବା। କୋଉଠି? ତାଙ୍କର ଉପସ୍ଥିତିରେ। ତାଙ୍କର ଉପସ୍ଥିତି ବାହାରେ ଗଲେ ଏ ବିଷୟ ଆମେ ଉପଲବ୍ଧ କରିପାରିବା ନାହିଁ। ହାଲେଲୁୟା, ହାଲେଲୁୟା। ତେଣୁ ଏ ସ୍ଥାନ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଯେ ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସମ୍ଭବ। ବିଶ୍ୱାସ କର୍ମ ବିନା ମୃତ ଅଟେ। ଯଦି ବିଶ୍ୱାସ କରୁଛୁ ବୋଲି କହୁଛୁ ବୋଲି କହିଲେ, ବିଶ୍ୱାସ କର୍ମ ବିନା ମୃତ ଅଟେ। ଗୋଟେ ବିଶ୍ୱାସ କରିବା ବ୍ୟକ୍ତି, ସେ ବିଶ୍ୱାସର କର୍ମ ମଧ୍ୟ ନିହାତି କରିବାର ଆବଶ୍ୟକ ଅଟେ। Praise the Lord. Hallelujah. କେମିତି ଜଣା ପଡ଼ିବ ଯେ ଗୋଟେ ବ୍ୟକ୍ତି ବିଶ୍ୱାସ କରୁଛି ବୋଲି? ଆଉ ଯେତେବେଳେ ସେ ବ୍ୟକ୍ତି ନିଜକୁ ନମ୍ର କରିବ, ଜଣା ପଡ଼ିବ ଯେ ସେ ବ୍ୟକ୍ତି ବିଶ୍ୱସ୍ତ ଅଟେ, ବିଶ୍ୱାସ କରୁଛି ବୋଲି। Praise the Lord. ତାହେଲେ ନମ୍ରତାର ସହିତ ପ୍ରଭୁଙ୍କର ମୁଖକୁ ଦର୍ଶନ କରିବାର ଯିବାଟା ଆବଶ୍ୟକ ଅଟେ। ବିଶ୍ୱାସୀ ମାନଙ୍କର ସମସ୍ୟା ଗୋଟେ ବିଷୟ ଯେ ସେମାନେ ସବୁ ଜାଣନ୍ତି, ବାକ୍ୟ ଜାଣନ୍ତି, ତାପରେ ସବୁ କିଛି ବିଷୟ ଜାଣନ୍ତି କେମିତି କଲେ ଆଉ ସେମାନେ ପ୍ରଭୁଙ୍କ ଉପସ୍ଥିତି ଲାଗି ରହିବେ, ପ୍ରଭୁଙ୍କଠାରେ ଲାଗି ରହିବେ, ସେମାନେ ସମସ୍ୟାରୁ ଉଦ୍ଧାର ପ୍ରାପ୍ତ ହେବେ, ପାପରୁ ଉଦ୍ଧାର ପ୍ରାପ୍ତ ହେବେ, ମୃତ୍ୟୁରୁ ଉଦ୍ଧାର ପ୍ରାପ୍ତ, ପ୍ରତ୍ୟେକ ବିଷୟ ଜାଣନ୍ତି। କିନ୍ତୁ ପ୍ରୋବ୍ଲେମ କ'ଣ ବୋଲି କହିଲେ, ବିଶ୍ୱାସୀ ମାନେ ଡିସିପ୍ଲିନ ନୁହନ୍ତି, ଶୃଙ୍ଖଳିତ ନୁହନ୍ତି। ବିଶ୍ୱାସୀ ଶୃଙ୍ଖଳାର ଅଭାବ ଥିବା ଯୋଗୁଁ ସେମାନଙ୍କର ଜୀବନ ଯେମିତି ପାରିଲେ ସେମିତି ଚାଲିକିରି ଚାଲିଛି। Praise the Lord. ଯଦି ଆମେ ଜୀବନକୁ ଆମେ ଶୃଙ୍ଖଳିତ କରିବାକୁ ଶିଖିଦେବା ବୋଲି କହିଲେ, ଆମେ ଆଉ ପ୍ରଭୁଙ୍କର ପ୍ରତ୍ୟେକ ବିଷୟକୁ ଆମେ ହାସଲ କରିପାରିବା। Praise the Lord. ଶୃଙ୍ଖଳା କୋଉଥିରେ ନା ପ୍ରଭୁଙ୍କର ମୁଖ ଦେଖିବାର ଶୃଙ୍ଖଳା। ପ୍ରଭୁଙ୍କର ମୁଖ ଦେଖିବାର ଅର୍ଥ ପ୍ରାର୍ଥନା କରିବାର ଗୋଟେ ଡିସିପ୍ଲିନ ଆମର ଲାଇଫରେ ନିହାତି ହେବାର ଆବଶ୍ୟକ ଅଟେ। Praise the Lord. Hallelujah, hallelujah. ପ୍ରଭୁଙ୍କ ରବ ଶୁଣିବାର ଶୃଙ୍ଖଳା। ପ୍ରଭୁଙ୍କ ରବ, ତାଙ୍କର କଥା ଶୁଣିବାଟା ବୋଲି କହିଲେ ବାକ୍ୟ। ବାକ୍ୟ ଆଉ ପ୍ରାର୍ଥନାରେ ଯଦି ଆମେ ଶୃଙ୍ଖଳା କରିବା, ଡିସିପ୍ଲିନ କରିବା ନିଜ ଜୀବନକୁ ବୋଲି କହିଲେ, ଆମେ ସଦାପ୍ରଭୁଙ୍କର ଉପସ୍ଥିତି ଲଗାତାର ରହିବାକୁ ଆରମ୍ଭ କରିବା। Praise the Lord. କାହିଁକିନା ବାକ୍ୟ ଆଉ ପ୍ରାର୍ଥନା ଆମକୁ ତାଙ୍କୁ ନିକଟବର୍ତ୍ତୀ କରି ନେଇଯାଏ। କିନ୍ତୁ ବିଶ୍ୱାସ ପ୍ରୋବ୍ଲେମ କ'ଣ? ଆଜି ଗୋଟେ ଦିନ ପ୍ରାର୍ଥନା କଲେ ବୋଲି କହିଲେ, ଆଉ ମାସେ ଯାଏ ନାଇଁ କି ପ୍ରାର୍ଥନା କ'ଣ ପାଶୋରି ଯାଇଥିବେ। ଆଜି ଗୋଟେ ଦିନ ବାକ୍ୟ ପଢିଲେ ବୋଲି କହିଲେ, ଆଉ ମାସେ ଯାଏ ବାଇବଲ କ'ଣ ଭୁଲି ଯାଇଥିବେ। ଡିସିପ୍ଲିନ ନାହିଁ। ସବୁ କିଛି ଅଛି କିନ୍ତୁ ଡିସିପ୍ଲିନ ନାହିଁ। ଯେତେବେଳେ ଡିସିପ୍ଲିନ ହେବାକୁ ଆରମ୍ଭ ହେବ, ଜୀବନ ଶୃଙ୍ଖଳିତ ହେବାକୁ ଆରମ୍ଭ ହେବ, ପ୍ରତ୍ୟେକ ବିଷୟକୁ ଯୋଉ ସମୟରେ ଯାହା କରିବା କଥା ସେଇଟାକୁ ରେଗୁଲାର ବେସିସରେ ଲଗାତାର ବାର ବାର ଯଦି କରିବାକୁ ଆରମ୍ଭ କରିବେ ବିଶ୍ୱାସୀ ମାନେ ବୋଲି କହିଲେ, ସେମାନଙ୍କର ଜୀବନ ଅଦ୍ଭୁତ ଭାବରେ ପରିବର୍ତ୍ତନ ହେବାକୁ ଆରମ୍ଭ ହେବ। Praise the Lord. ଆମେ ସମାଧାନକୁ ଦେଖିପାରୁନାହୁଁ, ଆମେ ଅସମ୍ଭବକୁ ସମ୍ଭବ ଭାବରେ ଦେଖିପାରୁନାହୁଁ। ବାକ୍ୟ ଆମ ପାଖରେ ଅଛି, ବାକ୍ୟକୁ ବୁଝିଛୁ, ବାକ୍ୟକୁ ଜାଣିଛୁ ଆମେ, ଆଉ ଗୋଟେ ଖ୍ରୀଷ୍ଟିଆନ ଜୀବନ ମଧ୍ୟ ବିତଉଛୁ। କିନ୍ତୁ ସେ ଖ୍ରୀଷ୍ଟିଆନ ଜୀବନ କେମିତିଟା? ବିଶୃଙ୍ଖଳା ଖ୍ରୀଷ୍ଟିଆନ ଜୀବନ, ଶୃଙ୍ଖଳା ଖ୍ରୀଷ୍ଟିଆନ ଜୀବନ ନୁହେଁ ତାହା। ଯେତେବେଳେ ଶୃଙ୍ଖଳା ଖ୍ରୀଷ୍ଟିଆନ ଜୀବନ ବିତେଇବା, ଶୃଙ୍ଖଳାରେ ଆତ୍ମିକ ଜୀବନ ବିତେଇବାକୁ ଆରମ୍ଭ କରିବା ବୋଲି କହିଲେ, ଆମର ସେ ଡିସିପ୍ଲିନକୁ ସଦାପ୍ରଭୁ ପରମେଶ୍ୱର ଅନର କରିବାକୁ ଆରମ୍ଭ କରିବେ, ସମ୍ମାନ ଦେବାକୁ ଆରମ୍ଭ କରିବେ ସେ। Praise the Lord. Hallelujah, hallelujah. ଏମିତି କୋଉ ବାପା ମା ଅଛନ୍ତି ଯିଏକି ତାଙ୍କର ପୁଅ ଝିଅ ମାନେ ସବୁ ଟାଇମିଂରେ ସବୁ କାମ କରୁଥିବେ, ଡିସିପ୍ଲିନ ସବୁ କାମ କରୁଥିବେ ବୋଲି କହିଲେ, ତାଙ୍କୁ ପ୍ରେମ କରିବେ ନାହିଁ, ତାଙ୍କୁ ଏପ୍ରିସିଏଟ୍ କରିବେ ନାହିଁ, ପ୍ରଶଂସା କରିବେ ନାହିଁ, ଆଉ ତାଙ୍କର ଇଚ୍ଛା ଅନୁଯାୟୀ ତାଙ୍କୁ ଜିନିଷ ପତ୍ର କିଣିକିରି ଆଣିଦେବେ ନାହିଁ? ଏମିତି କୌଣସି ବାପା ମା ନାହାନ୍ତି। କାହିଁକି ଆଣି ଦଉନାହାନ୍ତି ବୋଲି କହିଲେ, ପିଲାମାନେ ଡିସିପ୍ଲିନ ନୁହନ୍ତି ବୋଲି କହିଲେ। ଖେଳିବା ସମୟରେ ପଢୁଥିବେ, ପଢବା ସମୟରେ ଖେଳୁଥିବେ, କର ବୋଲି କହିଲେ କରୁନଥିବେ, ନ କର ବୋଲି କହିଲେ କରୁଥିବେ। ଯୋଉଦ୍ୱାରା ବାପା ମା ମାନେ ମଧ୍ୟ ନେଇକି ପିଲାମାନଙ୍କୁ ଯାହା ଏପ୍ରିସିଏଟ୍ କରିବା କଥା, ପ୍ରଶଂସା କରିବା କଥା, ସେସବୁ ବିଷୟ କରିପାରୁ ନାହାନ୍ତି। ଆତ୍ମିକ ଭାବରେ ଆମେ ବିଶ୍ୱାସୀ ମାନଙ୍କ ଠିକ ସେଇ ପ୍ରକାର ହେଇଯାଇଛୁ। Praise the Lord. Hallelujah. ପ୍ରଭୁ କହୁଥିବେ ପ୍ରାର୍ଥନା କର ବୋଲି କହିଲେ, ଆମେ ଅଲଗା ବିଷୟରେ ଲାଗିଥିବା। ପ୍ରଭୁ କହୁଥିବେ ବାକ୍ୟ ପଢ ବୋଲି କହିଲେ, ଆମେ ଅଲଗା ବିଷୟରେ ଲାଗିଥିବା। ପ୍ରଭୁ କହୁଥିବେ ଚର୍ଚ୍ଚକୁ ଚାଲ ବୋଲି କହିଲେ, ଆମେ ଅଲଗା ଆଡ଼କୁ ଯାଉଥିବା ବୋଲି କହିଲେ, ପ୍ରଭୁ ଆମ ଜୀବନରେ କି ପ୍ରକାର ଭାବରେ କାର୍ଯ୍ୟ କରିବେ? Praise the Lord. ଯେତେବେଳେ ଆମ ଗୋଟେ ପ୍ରାର୍ଥନା ଜୀବନ ଆସିବ, ପ୍ରତିଦିନ ପ୍ରଭୁଙ୍କର ସମ୍ମୁଖରେ ଅଳ୍ପ ଅଳ୍ପ ସମୟ ନେଇକି ଆମେ ଅତିବାହିତ କରିବାକୁ ଆରମ୍ଭ କରିବା, ପ୍ରତିଦିନ ଏ ପବିତ୍ର ବାକ୍ୟରୁ ଅଳ୍ପ ଅଳ୍ପ ବିଷୟ ନେଇକି ଅନୁଧ୍ୟାନ କରିବାକୁ ଆରମ୍ଭ କରିବା, ଶିଖିବାକୁ ଆରମ୍ଭ କରିବା, ପ୍ରତିଦିନ ଲଗାତାର ଭାବରେ ଯେତେବେଳେ କରୁଥିବା ଆମେ କାର୍ଯ୍ୟକୁ ବୋଲି କହିଲେ, ଏ ଲଗାତାର ବାର ବାର କରିବାର ବିଷୟ କ'ଣ କରିବ? ଆମ ଜୀବନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଯିବ ଆଉ ଅସମ୍ଭବ ବିଷୟ ଗୁଡ଼ିକ ଆମ ଜୀବନରେ ସମ୍ଭବ ହେବାକୁ ଆରମ୍ଭ କରିବ। Praise the Lord. Hallelujah. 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 ଏମିତି ନୁହେଁ ଯେ ଆମେ ପ୍ରାର୍ଥନା କରୁନୁ, ଏମିତି ନୁହେଁ ଯେ ଆମେ ବାଇବଲ ପଢୁନୁ, ଏମିତି ନୁହେଁ ଯେ ଆମେ ଗୋଟିଏ ଆତ୍ମିକ ଜୀବନ ବିତଉନୁ ବୋଲି କହେ। ସବୁ କିଛି ଠିକ ଅଛି, କିନ୍ତୁ ଆମ ଲାଇଫରେ ଆମେ ଡିସିପ୍ଲିନ ଆମେ ହେଇପାରୁନୁ। କୌଣସି କ୍ଷେତ୍ରରେ ଶୃଙ୍ଖଳିତ ଜୀବନ ଆମେ ବିତେଇ ପାରୁନୁ। ସେଇଥିପାଇଁ ଆମେ ଆମ ଜୀବନରେ ଥିବା ଅସମ୍ଭବ ସମ୍ଭବ ବିଷୟକୁ ଆମେ ଦେଖିପାରୁନାହୁଁ। Praise the Lord. Hallelujah. ଯିଏ ବିଶ୍ୱାସ କରିବା ବ୍ୟକ୍ତି, ସେ ଗୋଟେ ଡିସିପ୍ଲିନ ବ୍ୟକ୍ତି ହେଇଥିବ। ଇନଡିସିପ୍ଲିନ ଅଛି ଲାଇଫରେ ବୋଲି କହିଲେ ସେ ବିଶ୍ୱାସ କରିବା ବ୍ୟକ୍ତି ନୁହେଁ। କରୁଛି, ନ କଲା ପରି କରୁଛି। ବାସ୍ତବରେ ପ୍ରଭୁଙ୍କୁ ବିଶ୍ୱାସ କରୁଛୁ ବୋଲି କହୁଛୁ ବୋଲି କହିଲେ ଆମର ଲାଇଫ ଡିସିପ୍ଲିନ ଥିବ, ପ୍ରେୟର ଡିସିପ୍ଲିନ ଥିବ, ବାଇବଲ ଷ୍ଟଡି ଡିସିପ୍ଲିନ ଥିବ। ବାଇବଲ ଆଜ୍ଞା ପାଳନ କରିବା ନିମନ୍ତେ ଆମର ଲାଇଫ ଡିସିପ୍ଲିନରେ ଶୃଙ୍ଖଳିତ ଭାବରେ ଚାଲିଥିବ। Praise the Lord. Hallelujah. ତେଣୁ ଆମେ ଶୃଙ୍ଖଳା କରିବା ନିଜ ଜୀବନକୁ ବୋଲି କହିଲେ ଆମ ପ୍ରଭୁ କ'ଣ କରିବେ? ଆମକୁ ସେ ଅନର କରିବାକୁ ଆରମ୍ଭ କରିବେ, ସମ୍ମାନ ଦେବାକୁ ଆରମ୍ଭ କରିବେ। Praise the Lord. Hallelujah. ଯେତେ ସବୁ ବଡ଼ ବଡ଼ ମେନ୍ ଅଫ୍ ଗଡ୍ ମାନଙ୍କୁ ଆପଣମାନେ ଦେଖୁଛନ୍ତି, ସେମାନଙ୍କର ଜୀବନରେ ଭୟଙ୍କର ବିଷୟ କିଛି ନାହିଁ। ଆପଣ ଯୋଉ ପ୍ରାର୍ଥନା କରୁଛନ୍ତି, ସେମାନେ ସେଇ ପ୍ରାର୍ଥନା କରୁଛନ୍ତି। ଆପଣ ଯୋଉ ବାଇବଲ ପଢୁଛନ୍ତି, ସେମାନେ ସେଇ ବାଇବଲ ପଢୁଛନ୍ତି। କିନ୍ତୁ ସେମାନଙ୍କ ଜୀବନରେ ପ୍ରଭୁ କାହିଁକି ଭୟଙ୍କର ଭାବରେ କାର୍ଯ୍ୟ କରୁଛନ୍ତି? ଆମମାନଙ୍କ ଜୀବନରେ କାହିଁକି କାର୍ଯ୍ୟ କରୁନାହାନ୍ତି? ହାଲେଲୁୟା, ହାଲେଲୁୟା। ଯେତେବେଳେ ପ୍ରଭୁଙ୍କୁ ପଚାରିଲି ମୁଁ, ପ୍ରଭୁ ଗୋଟିଏ ବିଷୟ କହିଲେ ମତେ ଯେ ଡିସିପ୍ଲିନ। ହାଲେଲୁୟା। ସେମାନେ ତାଙ୍କର ଜୀବନକୁ ଡିସିପ୍ଲିନ କରି ଶିଖିଛନ୍ତି। ସମୟକୁ ନଷ୍ଟ କରୁନାହାନ୍ତି। ସମୟ ନେଇକି ପ୍ରଭୁଙ୍କୁ ଦଉଛନ୍ତି ବେଶୀ। ବାଇବଲ ପଢିବାରେ, ପ୍ରାର୍ଥନା କରିବାରେ, ଅଧ୍ୟୟନ କରିବାରେ ସେ ତାଙ୍କ ଜୀବନରେ ପ୍ରଭୁ ଦେଇଥିବା ସମୟକୁ କ୍ୱାଲିଟି ଭାବରେ ବ୍ୟବହାର କରୁଛନ୍ତି। ଯୋଉ ସମୟରେ ଯୋଉ କାମ କରେ, ସେଇ ସମୟରେ ସେଇ କାମ କରୁଛନ୍ତି, ବାସ୍ ସେତିକି ଏକା। ପ୍ରେୟର କରିବାଟା ବୋଲି କହିଲେ ଫେଥଫୁଲି ପ୍ରତିଦିନ ପ୍ରେୟର ସେମାନେ କରୁଛନ୍ତି। ବାଇବଲ ଅଧ୍ୟୟନ ବୋଲି କହିଲେ ଫେଥଫୁଲି ପ୍ରତିଦିନ ବାଇବଲ ଅଧ୍ୟୟନ ସେମାନେ କରୁଛନ୍ତି। ତାଙ୍କର ଜୀବନର ଯାହା ସବୁ କାମ ମଧ୍ୟ ନେଇକି ବିଶ୍ୱସ୍ତ ଭାବରେ ଆଉ ଶୃଙ୍ଖଳିତ ଭାବରେ କରୁଥିବା ଯୋଗୁଁ ସେ ସେମାନଙ୍କର ଜୀବନ ଡିସିପ୍ଲିନ ସେମାନଙ୍କୁ ଏତେ ଉପରକୁ ନେଇଗଲା। ପ୍ରଭୁ ସେମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ ଭାବରେ କାର୍ଯ୍ୟ କରୁଛନ୍ତି। Praise the Lord. Difference ଆଉ କିଛି ନାହିଁ। ସେ ସମାନ ବାଇବଲ ସେମାନେ ପଢୁଛନ୍ତି, ସେ ସମାନ ପ୍ରଭୁଙ୍କ ସାଙ୍ଗେ ପ୍ରାର୍ଥନା କରୁଛନ୍ତି। ସେମାନେ ଭୟଙ୍କର ପ୍ରାର୍ଥନା କରୁନାହାନ୍ତି। ଆମେ ଯେମିତି ପ୍ରାର୍ଥନା, ସେମାନେ ସେମିତିଆ ପ୍ରାର୍ଥନା କରୁଛନ୍ତି। କିନ୍ତୁ କ'ଣ ତାଙ୍କେ ମେଣ୍ଟେନ୍ କରୁଛନ୍ତି ତାଙ୍କର ଜୀବନକୁ। ଆମେ ଆମ ଜୀବନକୁ ମେଣ୍ଟେନ୍ କରୁ ନାହୁଁ। ଆମର ଜୀବନ ଉଲ୍ଟା ସିଧା ଯେମିତି ପାରିଲା ଚାଲିଛି ଆମ ଜୀବନ। Praise the Lord. ଯେତେବେଳେ ଆମ ଜୀବନକୁ ଆମେ ସଜାଡ଼ିବାକୁ ଆରମ୍ଭ କରିବା ପ୍ରଭୁଙ୍କର ଉପସ୍ଥିତିରେ ବୋଲି କହିଲେ, ଆମେ ଅଟୋମେଟିକ୍ ପ୍ରଭୁଙ୍କର ଆଶୀର୍ବାଦକୁ, ପ୍ରଭୁଙ୍କର ଅସମ୍ଭବ ସମ୍ଭବ ହେବାକୁ ଆମମାନେ ଆମ ଜୀବନକୁ ଦେଖିପାରିବା ମଧ୍ୟ। Praise the Lord. Hallelujah. ତେଣୁ ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସମ୍ଭବ। ବିଶ୍ୱାସ କରିବା ବ୍ୟକ୍ତି ଗୋଟେ ପ୍ରାର୍ଥନାକାରୀ ବ୍ୟକ୍ତି। ବିଶ୍ୱାସ କରିବା ବ୍ୟକ୍ତି ଗୋଟେ ବାକ୍ୟ ର ବ୍ୟକ୍ତି। ବିଶ୍ୱାସକାରୀ ବ୍ୟକ୍ତି ନିଜର ଜୀବନକୁ ଶୃଙ୍ଖଳିତ କରିବାର ବ୍ୟକ୍ତି ଅଟେ। Praise the Lord. ଆଉ ସଦାପ୍ରଭୁ ପରମେଶ୍ୱର ଅସମ୍ଭବକୁ ସମ୍ଭବ କରିବେ। ହାଲେଲୁୟା, ହାଲେଲୁୟା। ପ୍ରଭୁ ଏହି କ୍ଷୁଦ୍ର ଉତ୍ସାହର ବାକ୍ୟ, ସତ୍ୟର ବାକ୍ୟ ଦେଇ ଆମ ସମସ୍ତଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍। ହାଲେଲୁୟା।